ଆନ୍ତର୍ଜାତୀୟ ସ୍ତରରେ ଚମକିଲେ କୁନି ପ୍ରତିଭା। ନିଜ ଟ୍ୟାଲେଣ୍ଟ ଦେଖାଇ ତିନୋଟି ବଡ଼ ବଡ଼ ସ୍ୱୀକୃତି ପାଇଛନ୍ତି ଚାରିବର୍ଷୀୟ ଦେବାଂଶ। କଟକ କାଠଗଡ଼ା ସାହିର ଦେବାଂଶ ଅଗ୍ରୱାଲ ବୟସ ସିନା କମ୍, ହେଲେ ତାଙ୍କ ଭିତରେ ରହିଛି ବହୁ ପ୍ରତିଭା। ପାଠପଢ଼ା ସାଙ୍ଗକୁ ନୂଆ ନୂଆ ଜିନିଷ ଶିଖିବାରେ ସେ ଆଗ୍ରହ ରଖନ୍ତି। ଏବିସିଡି ଲେଖିବା ଓ ପଢ଼ିବାଠାରୁ ଆରମ୍ଭ କରି ଶହେରୁ ଏକ ଓଲଟା ଅତି ସ୍ପଷ୍ଟରେ କହିପାରୁଛନ୍ତି। ତାଛଡ଼ା ହିନ୍ଦୀ, ରାଇମ୍ ଏବଂ ଟ୍ରାଫିକ୍ ସଚେତନତା ମଧ୍ୟ ଆକ୍ସନ୍ କରି ଆବୃତ୍ତି କରିପାରୁଛନ୍ତି। ଦେଶଭକ୍ତିର ଗୀତ ବି ଗାଉଛନ୍ତି। ଏଭଳି ଦକ୍ଷତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ରେକର୍ଡ଼ ଏବଂ ନାଇଜେରିଆ ୱାର୍ଲ୍ଡ ଜିନିୟସ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ଯାହାକୁ ପାଇ ଦେବାଂଶ ଢେର ଖୁସି। ଆଗକୁ ଜଣେ ପୋଲିସ ଅଫିସର ହୋଇ ଦେଶର ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। पढ़ाई और कलरिंग। ऐसे अवार्ड मिला है, कितना खुश हो? मैं तो इतना खुशी हूँ। क्या क्या अवार्ड मिला है? एसओबी वर्ल्ड रिकॉर्ड, इंडिया बुक ऑफ रिकॉर्ड, फर्स्ट जूनियर बुक ऑफ नाइजीरिया। अच्छा, क्या करके मिला ये सब? पढ़ाई करके और कलरिंग करके। क्या क्या पढ़ाई किया है? बर्थ नेम, कलर्स नेम, वेजिटेबल्स नेम, फ्रूट्स नेम, फ्लावर्स नेम। थोड़ा एक राइम्स बोलिए। डिंग डोंग बेल, पुसी इन द वेल, हु पुट अ रिंग लिटिल टॉमी थिन, हु पुल्ड हर आउट लिटिल टॉमी स्टाउट, व्हाट अ नॉटी बॉय वाज दैट टू ड्राउन पुअर पुसी कैट। पोरो इस सफलता को नहीं पापा मां मध्य बहुत खुशी अछंती। ବାପା ସୁଜିତ ଅଗ୍ରୱାଲ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ନୀଲମ ଅଗ୍ରୱାଲ ଜଣେ ଗୃହିଣୀ। ଲକଡାଉନ ସଟ୍ଡାଉନ୍ ସମୟରେ ଘରେ ରହିବା ବେଳେ ମା ଦେବାଂଶଙ୍କୁ ସବୁ ପାଠ ପଢ଼ାଉଥିଲେ ଏବଂ ଶିଖାଉଥିଲେ। ପରେ ବାପା ପୁଅର ପ୍ରତିଭା ଦେଖି ସୋସିଆଲ ସାଇଟ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ। मुझे बहुत खुशी हो रही है, बहुत गर्व की बात है। किसी भी बच्चे के नाम से पेरेंट्स का जाना जाना, ये किसी भी पेरेंट्स के लिए बहुत गर्व की बात है। और मैं चाहती हूँ कि वो फ्यूचर में आगे भी इसी लगन के साथ पढ़ाई करे, मतलब पढ़ाई में ऐसे ही इंटरेस्ट दिखाए और उसका जो भी सपना है, जो भी ड्रीम हो, वो पूरा हो। उसको जैसे कि मतलब बैकवर्ड काउंटिंग आता है, फ्रूट्स नेम, फ्लावर्स नेम, वेजिटेबल्स नेम, 1 से लेकर 500 तक उसको बोलना लिखना आता है, 7 days ऑफ द वीक, 12 months सीनियर या नेशनल प्लेस, नेशनल एंथम, राइम्स 40 more than उसको याद है। हम लोग तो ऐसा कुछ भी प्रेशर नहीं दिए, लेकिन उसका सपना है कि वो बड़ा होकर IPS ऑफिसर बनना चाहता है और उड़ीसा स्टेट का ही नहीं, वो कंट्री का भी नाम रोशन करना चाहता है। आज्ञा, से तो 2 वर्ष तो माँ टिकट तक पाठ पढ़ूला, तो ये जो लॉकडाउन है मुझे घर रही ମୁଁ ଦେଖୁଥିଲି ହଁ ପିଲା ପାଠ ପଢ଼ୁଛି, କିନ୍ତୁ ମୁଁ ଜାଣିନଥିଲି କି ଏମିତି ଆୱାର୍ଡ଼ ପାଇବ ବୋଲି ଆମେ ତାକୁ ପାଠ ପଢ଼ାଉଥିଲୁ। ସବୁ ମା' ବାପା ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ଆର ଗୋଟେ ଏକ୍ସଟ୍ରା କ୍ୱାଲିଟି କ'ଣ ଅଛି, ଏ ବହୁତ ଜଲ୍ଦି କ୍ୟାଚ୍ କଲା, ଯାହା ବି ତା ମା' ପାଠ ପଢ଼େଇଲା ସେ କ୍ୟାଚ୍ କଲା। ସେ ବି 4 ବର୍ଷ ବୟସରେ ସେ Standard 1 ପାଠ ବି କରିପାରୁଛି, ଏତେ ଫ୍ରୁଟ୍ସ ନେମ୍, ବର୍ଡ଼ସ୍ ନେମ୍ ୱିଥ୍ ସ୍ପେଲିଂ ସେ ଲେଖୁଛି, ଜନଗଣମନ ଗାଉଛି। ସୋସିଆଲ ମିଡ଼ିଆରେ ଦେଖିଲୁ କି ଏମିତି ଆୱାର୍ଡ଼ ମିଳେ ବୋଲି ଆମେ ଆପ୍ଲାଏ କଲୁ, ତାର ଭିଡ଼ିଓ ସବୁ ବନେଇଲୁ, ଆମେ ପଠେଇଲୁ, ତାପରେ ତାର ଆୱାର୍ଡ଼ ଆସିଲା କୋରିଅର୍ରେ। ହଁ, ପାଇଲୁ, ବହୁତ ଖୁସି ଲାଗୁଛି। ସେ 4 ବର୍ଷ ବୟସରେ 4 ଆୱାର୍ଡ଼ ପାଇସାରିଲାଣି, ସେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ପାଇଛି, ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ ପାଇଛି, ଆଉ ୱାର୍ଲଡ ଜିନିୟସ୍ ରେକର୍ଡ଼ ନାଇଜେରିଆରୁ ପାଇଛି, ଆଉ ଗୋଟେ 2020 ପାଇଛି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ 2020। ସ୍କୁଲ ଯାଇନଥିବା ଏହି କୁନି ପ୍ରତିଭା ଆଗାମୀ ଦିନରେ ସ୍କୁଲ ସ୍ତରରେ ମଧ୍ୟ ନିଜର ପ୍ରତିଭାକୁ ପ୍ରଦର୍ଶନ କରି ନିଜ ରାଜ୍ୟ ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।